ବନ୍ଧୁତା ଈଶ୍ୱରଙ୍କର ଏକ ଅବଦାନ। ରାଧା କୃଷ୍ଣ ମତରେ ମନୁଷ୍ୟ ଜୀବନରେ ବନ୍ଧୁତାର ସ୍ଥାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ଈଶ୍ୱରଙ୍କ ଏକ ମହାନ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ସହ ଉତ୍ତମ ରୂପେ ବନ୍ଧୁତା ସ୍ଥାପନ କରିବା ପାଇଁ ବୋଧହୁଏ ଭଗବାନ ରାଧାକୃଷ୍ଣଙ୍କୁ ଏକ ଦିବ୍ୟ ଗୁଣ ପ୍ରଦାନ କରିଥିଲେ। ସେ କହୁଥିଲେ, ବନ୍ଧୁତାର ପ୍ରକୃତ ଲକ୍ଷଣ ହେଉଛି ଅନ୍ୟର ସୁଖ ଦୁଃଖରେ ସହଭାଗୀ ହୋଇ ସର୍ବଦା ସହଯୋଗିତାର ଆଶ ବଢ଼ାଇବା ଉଚିତ। ମଣିଷର ଜ୍ଞାନ ଅତି ସୀମିତ ଅଟେ। ସେ ଅନ୍ୟକୁ ଭଲ ଭାବରେ ଚିହ୍ନିପାରେ ନାହିଁ। ମନୁଷ୍ୟର ବାହ୍ୟ କାରଣରୁ ନା କିଛି ଦୁଃଖ ସୁଖର ଅନୁମାନ କରିହେବ, ମାତ୍ର ତା ଅନ୍ତରର ଚିନ୍ତା ଭାବନା ତଥା ମନର କଥା ଜାଣିବା ସମ୍ପୂର୍ଣ୍ଣ ଅସମ୍ଭବପର ଅଟେ। ଭଗବାନଙ୍କର ବ୍ୟତୀତ ଜଣଙ୍କ ହୃଦୟର ଲୁକ୍କାୟିତ ଭାବନା ଓ କାମକୁ ବୁଝିବା ଓ ଜାଣିବାର ଶକ୍ତି ଆଉ କାହାର ନାହିଁ। ଆମେ ସମସ୍ତେ ଅହରହ ଅଜ୍ଞାନର ଅନ୍ଧକାର ମଧ୍ୟରେ ନିମଜ୍ଜିତ ହୋଇଛୁ।